এই গছটা হଉଛି ପିତାଳୁ କନ୍ଦା ଆଉ ଏଟା ମୁଁ ଦେଖାଉଛି ତାର ଲହଟା ତାପରେ ଯାଇକିରି ମୁଁ ଏଇ କନ୍ଦାଟାକୁ ଖୁଡ଼ବି। जा ଏଇଟା ହେଉଛି ସେଇ ପିତାଳୁ କନ୍ଦାର ଗଛଟା, ଏଟା କନ୍ଦାଟା। ଖୋଡ଼ି ସାରିଲି। ଖୋଡ଼ି ସାରବା ପରେ ତାକୁ ମୁଁ ଏଇ କନ୍ଦାଟାକୁ ତାର ଉପର ଚମଡ଼ାଟାକୁ ସଫା କରିବି। ସଫା କରିଦେଲି। ଏଟା ହେଲା ସଫା ହେଲା। ତାପରେ ଏଟାକୁ ମୁଇଁ ପନ୍ଖି ବା ଚକୁ ବାଟେ ତାକୁ ମୁଁ ଚୁନେଇ କାଟବି। आलू काटला बागिर ताको पातल काटबी। ताको काटी साइले पानी रे ताको 2-3 घंटा बतरई देबी। बतरई साइले ताको सिजेबी आउ ताको गुड़ बा महू चीनी सांगरे ताको मु खाइबी।